ଆଜି ତମେ ଇଣ୍ଟରଭ୍ୟୁରେ ପାସ୍ କରେଇ ଦିଅ। ଯଦି ପାସ୍ ହେଇଯିବି ନା, ମୁଁ ତମ ପାଖରେ ଆଜି ତିନିଟା ନଡ଼ିଆ ବାଡ଼େଇବି। କିରେ, ତିନିଟା ନଡ଼ିଆ ବାଡ଼େଇବୁ? ନଡ଼ିଆ ରେଟ୍ କେତେ ହେଲାଣି ଜାଣିଛୁ ନା ନାଇଁ? ଆରେ, ସତ କଥା ତ। ନାଇଁ ବାବା ନାଇଁ, ମୁଁ ତିନିଟା ନୁହଁ, ମୁଁ ତମ ପାଖରେ ଗୋଟେ ନଡ଼ିଆ ବାଡ଼େଇବି। ହେଲା, ଟିକେ ଆଡଜଷ୍ଟ କରିଦବା। May I come in, sir? ଆଚ୍ଛା, ତମେ ଆଇଛ ଇଣ୍ଟରଭ୍ୟୁ ପାଇଁ? ହଉ, ବସ। Thank you, sir. Okay, tell me about yourself. Sir, my my ଆରେ, କହୁନ କଣ କିଛି? କଣ ସେଗୁଡ଼ା ଘୋଷିକି ଆଇଥିଲି, ସବୁ ଭୁଲିଗଲି। ମାଇ ମାଇ କଣ ଗୋଟେ କରିବାକୁ ପଡିବ ଆଉ, ନହେଲେ ଲାଣ୍ଡୁ ବସ୍ ମତେ ଜବ୍ ଦବନି। କଣ ହେଲା? ସେତେବେଳୁ କଣ ବସିକି ଭାବୁଛ? ଜଲ୍ଦି କୁହ। ସାର୍, ମୁଁ ଟିକେ କଣ କହୁଥିଲି କି ମୁଁ ଟିକେ ଟଏଲେଟ୍ ଯାଇଥାନ୍ତି। ଆରେ, କି ପିଲା ତମେ! ଆସୁ ଆସୁ କଣ ଟଏଲେଟ୍ ଯିବାକୁ କହିଲଣି? ହଉ ହଉ, ଯାଅ। Thank you, sir. ଯାହା ହଉ, ମୁଁ ଲେଖି ଦେଇକି ନେଇ ଯାଇଥିଲି ଇଣ୍ଟ୍ରୋଡକ୍ସନଟା, ଆଉ ଏବେ କିନା ଘୋଷି ଦେଇକି ତାକୁ ଯାଇ କହିଦେବି। ଆଉ ସାର୍, ଘୋଷି ଦେଲି, ଏବେ ପଚାରନ୍ତୁ। ଘୋଷି ଦେଲ? ତମ କହିବାର ମାନେ କଣ? ନାଇଁ, ମାନେ ମୋ କହିବା ମାନେ ଥିଲା, ଆପଣ ପଚାରନ୍ତୁ କଣ ପଚାରିବାକୁ ଚାହୁଁଥିଲେ। ଆଚ୍ଛା ହଉ, ଏବେ ତମ ବିଷୟରେ କଣ କିଛି କୁହ। କେତେ କଷ୍ଟରେ ମୁଁ ସେ ଟଏଲେଟରେ ବସିକି ଇଂଲିଶ ଗୁଡ଼ା ଘୋଷିକି ଆଇଲି, ଏବେ ଓଡ଼ିଆ ପଚାରୁଛି। ଆଗରୁ ଓଡ଼ିଆ ପଚାରି ପାରୁନଥିଲା। ଆରେ, ଫେର କଣ ବସିକି ଭାବିଲ ତମେ? Sorry sir, sorry sir, କହୁଛି କହୁଛି। ଓକେ। ସାର୍, ମୋ ନାଁ ହେଲା ଗନ୍ଧିଆ ଜେନା। ମତେ ଖାଇବାକୁ ଭଲ ଲାଗେ ଛେନା। ଗାଏ ସବୁବେଳେ ମୁଁ ହଳଦୀ ଗିନା, ମୁଁ ହଳଦୀ ଗିନା। ସେଟା ଏଠି ତମେ ଇଣ୍ଟରଭ୍ୟୁ ଦେବାକୁ ଆଇଛ ନା ଡ୍ୟାନ୍ସ କରିବାକୁ ଆଇଛ? Sorry sir, sorry sir, ମୁଁ ଭାବିଲି ଆପଣ ଟିକେ ଇମ୍ପ୍ରେସ୍ ହେଇଯିବେ ନା ଆଉ। ଚୁପଚାପ ବସ ତମ ଜାଗାରେ। ଭାବୁଥିଲି ଇମ୍ପ୍ରେସ୍ ହେଇଯିବ, ଦେଖିଲାକୁ ଡିପ୍ରେସ୍ ହେଇଗଲା ରେ ଲାଣ୍ଡୁ ବସ୍। କଣ କରିବି? କଣ ଗୋଟେ କରିବା ଆଉ। ସାର୍, ଆପଣ ନା ବହୁତ ହ୍ୟାଣ୍ଡସମ୍ ଦେଖିବାକୁ, ବଟ୍ ଆପଣଙ୍କ ମୁଣ୍ଡରେ ଚୁଟି କାହିଁକି ନାହିଁ? ସେଟା ଆଉ କୁହନି, ସେଇଟା ହେଲା ମୋ ଲାଇଫର ସବୁଠୁ ବଡ଼ ଟେନସନ୍। ତମେ କିଛି ଜାଣିଛ କି, ମୋ ଚୁଟି କେମିତି ଉଠିବ? ଟିକେ କହିଲ। ହଁ ସାର୍, ଆପଣ ଗୋଟେ କାମ କରନ୍ତୁ। ସୋମବାର ରିଫାଇନ୍ ତେଲ, ମଙ୍ଗଳବାର ନଡ଼ିଆ ତେଲ, ବୁଧବାର ଗୁଆ ଘିଅ, ଗୁରୁବାର ରସୁଣ ତେଲ, ଏହାକୁ ଲଗାନ୍ତୁ। ଦେଖିବେ, ଆପଣ ଚୁଟି ନା ପୁରା ଗଛ ଭଳିଆ ଉଠିବ। ହେଁ, ଗଛ ଭଳିଆ ଚୁଟି? ନା ନା, ମୋର ଗଛ ଭଳିଆ ଚୁଟି ଦରକାର ନାହିଁ, ମୋର ମଣିଷ ଭଳିଆ ଚୁଟି ଦରକାର। ଆରେ ସାର୍, ଆପଣ ବୁଝିପାରୁନାହାନ୍ତି। ଆପଣଙ୍କ ଚୁଟି ଯଦି ଗଛ ଭଳିଆ ଉଠିବ, ଆପଣ ତାକୁ କାଟିକି ସୁନପାମ୍ପୁଡ଼ି ବାଲାକୁ ବିକ୍ରି କରିଦେବେ। ଆଉ ଆପଣ ତ ଜାଣିଛନ୍ତି ଆଜିକାଲି ଚୁଟିର ରେଟ୍ କେତେ। ଆପଣ ତ ପୁରା କୋଟିପତି ହେଇଯିବେ ଆଉ। ଆରେ, ସତ କଥା ତ! ଧନ୍ୟବାଦ ଗନ୍ଧିଆ, ଯାହା ହଉ ତମେ ମୋ ମନ କଥା ଟିକେ ବୁଝିଲ। ଲାଗୁଛି ଲାଣ୍ଡୁ ବସ୍ ଫୁଲ୍ ଇମ୍ପ୍ରେସ୍ ହେଇଗଲାଣି। ଆଉ ଆଉ ସାର୍, ମୋ ଜବ୍ଟା? ହଁ, ତମେ କାଲିଠାରୁ ଆସ ଜବକୁ। ମୋ ଚୁଟି ଉଠିଗଲେ ମୁଁ ପୁରା ହିରୋ ଭଳିଆ ଦେଖାଯିବି, ନାଇଁ? ସ୍ୱପ୍ନ ଦେଖୁଥାରେ ଲାଣ୍ଡୁ ବସ୍, ସିନା ଚୁଟି ଉଠିଲେ ହିରୋ ଭଳିଆ ଦେଖାବୁ। ବଇଥା। ଆଚ୍ଛା ବସ୍, ଏଥର ମୁଁ ଆସୁଛି, ବାଏ ବାଏ। ମାନେ ମୋ ବସ୍ ତ ଫୁଲ୍ ଇମ୍ପ୍ରେସ୍ ହେଇଗଲେ। ଯଦି ଆପଣ ଇମ୍ପ୍ରେସ୍ ହେଇଗଲେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.